ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆମେ ଓଡ଼ିଆରେ ଟାଇପିଂ କରିପାରିବା। ଆପଣ ଆପଣଙ୍କ ଫୋନ୍‌ରେ ଯେକୌଣସି କିବୋର୍ଡ଼କୁ ପଳେଇବେ। ମୁଁ ଯେମିତିକି ମୋର ହ୍ୱାଟ୍ସଆପ୍‌ର କିବୋର୍ଡ଼କୁ ଆସିଛି ଭାରି। ତ ଆପଣମାନେ ଦେଖିପାରୁଥିବେ ଏଠି 4 ଡଟ୍ ଅଛି। ମୁଁ ୟେଲୋ ଚିହ୍ନ ଦେଇଥିଲି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ୟେଲୋର ତୀର ଚିହ୍ନ ଯେଉଁଟା ଅଛି ସେଇଟା ସେଟିଂ ଅପସନ୍, ତା ଉପରେ କ୍ଲିକ୍ କରିନେଲେ ଆପଣ ଏଇ ପେଜ୍‌କୁ ପଳେଇ ଆସିବେ। ଏ ପେଜ୍‌କୁ ଆସିଲା ପରେ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ, ତାପରେ ଆଡ୍ କିବୋର୍ଡ଼ ଉପରେ କ୍ଲିକ୍ କରିବେ, ତାପରେ ସର୍ଚ୍ଚ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ ଆଉ ସେଠି ଟାଇପିଂ କରିବେ ଓଡ଼ିଆ। ଆପଣ ଓଡ଼ିଆ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଓଡ଼ିଆ ଭାରତ ଯେଉଁଟା ଦେଖାଯାଉଥିବ, ଓଡ଼ିଆ ଭାରତ ଉପରେ କ୍ଲିକ୍ କରିବେ। ଓଡ଼ିଆ ଭାରତ ଉପରେ କ୍ଲିକ୍ କରିଗଲେ ଆପଣ ଏ ପେଜ୍‌କୁ ପଳେଇ ଆସିବେ। ତ ଏଠି ତ ଓଡ଼ିଆ ଉପରେ କ୍ଲିକ୍ କରିବେ, ହସ୍ତଲିଖନ ଉପରେ କ୍ଲିକ୍ କରିବେ, ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଆଉ ଥରେ ବ୍ୟାକ୍ ଆସିଯିବେ। ତାପରେ ଆଉ ଥରେ ଆପଣ କିବୋର୍ଡ଼କୁ ଆସିବେ ଆଉ ଏଠି ଯେଉଁ ଛକି ଚିହ୍ନଟା ଅଛି ତାକୁ ହଟେଇ ଦେବେ। ତାପରେ ସପୋଜ୍ ମୁଁ ଏଠି ଟାଇପିଂ କରୁଛି ରାନୀ, ଦେଖିପାରୁଥିବେ ଏଠି ମୋର ଇଂଲିଶରେ ଟାଇପିଂ ହେଉଛି। ତାପରେ ଏବେ ମୁଁ ଆପଣ ଯେଉଁ ପୃଥିବୀ ଚିହ୍ନ ଦେଖୁଛନ୍ତି ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲେ ଓଡ଼ିଆ ହେଇଯିବ। ଯଦି ଆପଣ ସପୋଜ୍ ଇଂଲିଶରେ ଟାଇପ୍ କଲେ ମୁଁ ରାନୀ, ଏଠି ଆପଣ ଦେଖିପାରୁଥିବେ ରାନୀ ଆଉ ରାନୀ ଆସିଗଲା, ତ ଅଟୋମେଟିକ୍ ଲେଖା ହେଇଯିବ। ଆଉ ଥରେ ଆପଣ ଯଦି ପୃଥିବୀ ଉପରେ କ୍ଲିକ୍ କରିବେ ତାହେଲେ ଦେଖିବେ ଏମିତିକା ଲେଖା ଆସିଯିବ। ଏଥିରେ ବି ଆପଣ କିଛି ଓଡ଼ିଆରେ ଟାଇପିଂ କରିପାରିବେ। ଯେମିତିକି ମୁଁ ଏବେ ଟାଇପିଂ କରୁଛି ରାନୀ, ର ଲେଖିଦେଲେ ଏଠି ଆପଣ ଦେଖିପାରୁଥିବେ ରା ଆସିଗଲା। ତ ରାନୀ, ନି ଲେଖିଦେଲେ ନରେ ଆପଣ ଏଠି ଦେଖୁଥିବେ କେମିତି ଅ ଲେଖିଲେ କେମିତି ହର୍ଷେଇକାର ଦୀର୍ଘିକାର ଆସିଗଲା। ତ ହେଇଗଲା ମୋର ରାନୀ ଟାଇପିଂ। ତ ତାପରେ ଆଉ ଥରେ ଆପଣ କ୍ଲିକ୍ କଲେ ଏଠି ହସ୍ତଲିଖନ ଆସିବ। ହସ୍ତଲିଖନରେ ମୁଁ ଏଠି ରାନୀ ଲେଖିଲି, ତ ଏଠି ରାନୀ ଲେଖିଲେ ସେଠି ଦେଖିପାରୁଥିବେ ଆପଣ, ତ ଅଟୋମେଟିକ୍ ସେଠି ବି ରାନୀ ହେଇଯାଇପାରିବ। ତ ଏମିତି 3-4 ପ୍ରକାର ଲେଖା ଅଛି। ଯଦି ବି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆମେ ଓଡ଼ିଆରେ ଟାଇପିଂ କରିପାରିବା। ଆପଣ ଆପଣଙ୍କ ଫୋନ୍‌ରେ ଯେକୌଣସି କିବୋର୍ଡ଼କୁ ପଳେଇବେ। ମୁଁ ଯେମିତିକି ମୋର ହ୍ୱାଟ୍ସଆପ୍‌ର କିବୋର୍ଡ଼କୁ ଆସିଛି ଭାରି। ତ ଆପଣମାନେ ଦେଖିପାରୁଥିବେ ଏଠି 4 ଡଟ୍ ଅଛି। ମୁଁ ୟେଲୋ ଚିହ୍ନ ଦେଇଥିଲି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ୟେଲୋର ତୀର ଚିହ୍ନ ଯେଉଁଟା ଅଛି ସେଇଟା ସେଟିଂ ଅପସନ୍, ତା ଉପରେ କ୍ଲିକ୍ କରିନେଲେ ଆପଣ ଏଇ ପେଜ୍‌କୁ ପଳେଇ ଆସିବେ। ଏ ପେଜ୍‌କୁ ଆସିଲା ପରେ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ, ତାପରେ ଆଡ୍ କିବୋର୍ଡ଼ ଉପରେ କ୍ଲିକ୍ କରିବେ, ତାପରେ ସର୍ଚ୍ଚ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ ଆଉ ସେଠି ଟାଇପିଂ କରିବେ ଓଡ଼ିଆ। ଆପଣ ଓଡ଼ିଆ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଓଡ଼ିଆ ଭାରତ ଯେଉଁଟା ଦେଖାଯାଉଥିବ, ଓଡ଼ିଆ ଭାରତ ଉପରେ କ୍ଲିକ୍ କରିବେ। ଓଡ଼ିଆ ଭାରତ ଉପରେ କ୍ଲିକ୍ କରିଗଲେ ଆପଣ ଏ ପେଜ୍‌କୁ ପଳେଇ ଆସିବେ। ତ ଏଠି ତ ଓଡ଼ିଆ ଉପରେ କ୍ଲିକ୍ କରିବେ, ହସ୍ତଲିଖନ ଉପରେ କ୍ଲିକ୍ କରିବେ, ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଆଉ ଥରେ ବ୍ୟାକ୍ ଆସିଯିବେ। ତାପରେ ଆଉ ଥରେ ଆପଣ କିବୋର୍ଡ଼କୁ ଆସିବେ ଆଉ ଏଠି ଯେଉଁ ଛକି ଚିହ୍ନଟା ଅଛି ତାକୁ ହଟେଇ ଦେବେ। ତାପରେ ସପୋଜ୍ ମୁଁ ଏଠି ଟାଇପିଂ କରୁଛି ରାନୀ, ଦେଖିପାରୁଥିବେ ଏଠି ମୋର ଇଂଲିଶରେ ଟାଇପିଂ ହେଉଛି। ତାପରେ ଏବେ ମୁଁ ଆପଣ ଯେଉଁ ପୃଥିବୀ ଚିହ୍ନ ଦେଖୁଛନ୍ତି ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲେ ଓଡ଼ିଆ ହେଇଯିବ। ଯଦି ଆପଣ ସପୋଜ୍ ଇଂଲିଶରେ ଟାଇପ୍ କଲେ ମୁଁ ରାନୀ, ଏଠି ଆପଣ ଦେଖିପାରୁଥିବେ ରାନୀ ଆଉ ରାନୀ ଆସିଗଲା, ତ ଅଟୋମେଟିକ୍ ଲେଖା ହେଇଯିବ। ଆଉ ଥରେ ଆପଣ ଯଦି ପୃଥିବୀ ଉପରେ କ୍ଲିକ୍ କରିବେ ତାହେଲେ ଦେଖିବେ ଏମିତିକା ଲେଖା ଆସିଯିବ। ଏଥିରେ ବି ଆପଣ କିଛି ଓଡ଼ିଆରେ ଟାଇପିଂ କରିପାରିବେ। ଯେମିତିକି ମୁଁ ଏବେ ଟାଇପିଂ କରୁଛି ରାନୀ, ର ଲେଖିଦେଲେ ଏଠି ଆପଣ ଦେଖିପାରୁଥିବେ ରା ଆସିଗଲା। ତ ରାନୀ, ନି ଲେଖିଦେଲେ ନରେ ଆପଣ ଏଠି ଦେଖୁଥିବେ କେମିତି ଅ ଲେଖିଲେ କେମିତି ହର୍ଷେଇକାର ଦୀର୍ଘିକାର ଆସିଗଲା। ତ ହେଇଗଲା ମୋର ରାନୀ ଟାଇପିଂ। ତ ତାପରେ ଆଉ ଥରେ ଆପଣ କ୍ଲିକ୍ କଲେ ଏଠି ହସ୍ତଲିଖନ ଆସିବ। ହସ୍ତଲିଖନରେ ମୁଁ ଏଠି ରାନୀ ଲେଖିଲି, ତ ଏଠି ରାନୀ ଲେଖିଲେ ସେଠି ଦେଖିପାରୁଥିବେ ଆପଣ, ତ ଅଟୋମେଟିକ୍ ସେଠି ବି ରାନୀ ହେଇଯାଇପାରିବ। ତ ଏମିତି 3-4 ପ୍ରକାର ଲେଖା ଅଛି। ଯଦି ବି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।